ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ, ତାପରେ ତାଙ୍କର ମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମର ନେତାମାନେ, ଆମ ବିଚାରପତି, ଆମର ଅଫିସର, କିଛି ନେତା ଯୋଉଭଳି ଭାବରେ କଥାଟାକୁ କହିଲେ, ବିରୋଧୀ ଦଳ ଯୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ କଲା, ତା ଭିତରେ ସାଧାରଣ ଜନତା କଣ କରିବେ? ଆଉ ସାଧାରଣ ଜନତା ବ୍ୟତିବ୍ୟସ୍ତ ହେବା ଥୟ। ମୁଁ ମୋ କଥା କହୁଛି, 3 ଦିନ ପକାଏ, 350 ଟଙ୍କାର ପକେଇଲେ 3 ଦିନ ଯାଏ। ମୁଁ ଯଦି ଏକାଥରେ କହିବି, ନାହିଁ, ଟାଙ୍କି ଫୁଲ କରିଦେବି, କାଲି ସକାଳୁ ପୁଣି ଯିବି, ଆଉ ଥରେ ଠିଆ ହେଇକି ଆଉ ଥରେ ଟାଙ୍କି, ୟା ଦ୍ୱାରା କଣ ହବ? ଏଇଟା ଗୋଟେ ପ୍ୟାନିକ, ମାନେ ଭୟ ମାନସିକତା ଆସିଯାଇଛି ଆମ ଭିତରେ, କାଲି ଆଉ ମିଳିବନି କି। ଭମରାରେ ତେଲ ନାହିଁ, ତାଲା ପଡ଼ିଛି, ପୋଲିସ ଜଗିଛି। କାଲି ରାତିରୁ ଆପଣଙ୍କର ଯୋଉ ଏଇ ଯୋଉ ବିଜେପି ଆମର ଲୁଇସ୍ ରୋଡର ତେଲ ଟାଙ୍କିରେ 8-10 ଜଣ ପୋଲିସ ଜଗିଥିଲେ ଗୋଟେ ଟାଙ୍କିରେ। ଯଦି ତେଲ ଟାଙ୍କିରେ ପୋଲିସ ଜଗିବା ଆରମ୍ଭ କରିବେ, ତ ଆଇନ ଶୃଙ୍ଖଳା ପରିସ୍ଥିତି ଅବସ୍ଥା ତ ଯାହା। ଏଇ ଯୋଉ କାଲି କହିଲେ, ଆମ ତେଲ ସପ୍ଲାୟର ଆସୋସିଏସନ କହିଲେ ତେଲ ପର୍ଯ୍ୟାପ୍ତ ଅଛି, ଆଜି ଭାବି ଦିଅନ୍ତୁ ଶେଷ ଦିନ, ଆଜି ପରେ ଆଉ ସେ ଅବ୍ୟବସ୍ଥା ହବ ନାହିଁ, ଆଜି ପରେ ତେଲର ଅଭାବ ନାହିଁ। ଯୋଉଠି ବନ୍ଦ ହେଇଛି, କାଁ ଭାଁ କେତେଟା କଣ ବନ୍ଦ ହେଇଥିବ। ସେପଟେ ସପ୍ଲାଇ ସେକ୍ରେଟାରୀ କହୁଛନ୍ତି ତେଲ ପର୍ଯ୍ୟାପ୍ତ, କିଛି ଅସୁବିଧା ନାହିଁ। ଆମ ସମବାୟ ମନ୍ତ୍ରୀ କହୁଛନ୍ତି ବାଡି ପଟେ କଣ ତେଲ ଫଳୁଛି। ଯେତେବେଳେ ଆମେ ମନ୍ତ୍ରୀମାନେ ଚାଲି ଚାଲି ଯାଉଛୁ ଅଫିସ, ଆମେ ମନ୍ତ୍ରୀମାନେ ଇଭି ଗାଡି ଧରିକି ବୁଲୁଛୁ, ଆମେ ମିଡିଆରେ ଭିନ୍ନ ଭିନ୍ନ ବୟାନ ଦଉଛୁ, ଲୋକ ଆତଙ୍କିତ ହେବା ସ୍ୱାଭାବିକ। ଲୋକଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ ଆଜ୍ଞା। ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପେଟ୍ରୋଲ ଟାଙ୍କିରେ ଭିଡ଼ ଅସ୍ୱାଭାବିକ ଭାବରେ ରହିଛି, ଏଇଟା ଆଜି ନୁହଁ, 3 ଦିନ ହେଲାଣି ସେଟା ଚାଲିଛି। ଆଜିକି ତୃତୀୟ ଦିନ। ମୁଁ ନିଜ ଆଖିରେ ଦେଖୁଛି, ମୁଁ ଦେଖିଛି। ମୁଁ ଯୋଉ ଦିନ ପେଟ୍ରୋଲ ପକେଇଥିଲି, ମୋ ପାଖରେ ବି ସେ ଭିଡିଓ ଅଛି, ଆପଣଙ୍କୁ ମୁଁ ଦେଇଦେବି, ପରଦିନର ଭିଡିଓ। ଆଜି ବୋଲି ନୁହେଁ, କାଲି ବୋଲି ନୁହେଁ। ଆପଣଙ୍କର ସେ ଯୋଉ ପେଟ୍ରୋଲ ଟାଙ୍କି ରହିଛି, 3 ନମ୍ବର, 2 ନମ୍ବର ପେଟ୍ରୋଲ ଟାଙ୍କି ଲାଠ ବାବୁଙ୍କର, ସେଇଠି ପ୍ରବଳ ଭିଡ଼ ଥିଲା ଆଜ୍ଞା। ଭିଡ଼ ଗୋଟେ ଜିନିଷ ହଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଇଲେକ୍ସନ ସରିଲା ପରେ ଯୋଉ ତେଲେଙ୍ଗାନା ଗସ୍ତରେ ଯାଇକିରି ଯୋଉ ଆହ୍ୱାନଟି ଦେଇଦେଲେ, ଦିନେ କହିଲେ, ତା ପରଦିନ ବି ଗୋଟେ ଆହ୍ୱାନ ଦେଲେ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଯେତେବେଳେ ଆହ୍ୱାନ ଦେଲେ, ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ଯେତେବେଳେ କହୁଛନ୍ତି ତମେ ସୁନା କିଣନି, ତେଲ କିଣନି, ତେଲ କମ ଖର୍ଚ୍ଚ କର, ଖାଇବା ତେଲ କମ ଖର୍ଚ୍ଚ କର, ବିଦେଶ ଯାଅନି, ହଁ, ନିହାତି ଲୋକମାନେ, ପ୍ରଧାନମନ୍ତ୍ରୀ ନା, ପ୍ରଧାନମନ୍ତ୍ରୀ ଗୋଟେ ସମସ୍ତେ ତାଙ୍କ ଗୋଟେ ତାଙ୍କ କଥାକୁ ଗୋଟେ ଗୁରୁତ୍ୱ ଦିଅନ୍ତି। ସେ ବିରୋଧୀ ଦଳ ହୁଅ, ଶାସକ ଦଳ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ତାଙ୍କ କଥାକୁ କ୍ୟୁ ନିଅନ୍ତି ସମସ୍ତେ। ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ, ତାପରେ ତାଙ୍କର ମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମର ନେତାମାନେ, ଆମ ବିଚାରପତି, ଆମର ଅଫିସର, କିଛି ନେତା ଯୋଉଭଳି ଭାବରେ କଥାଟାକୁ କହିଲେ, ବିରୋଧୀ ଦଳ ଯୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ କଲା, ତା ଭିତରେ ସାଧାରଣ ଜନତା କଣ କରିବେ? ଆଉ ସାଧାରଣ ଜନତା ବ୍ୟତିବ୍ୟସ୍ତ ହେବା ଥୟ। ଆପଣ ଦେଖିବେ, ଟିକିଏ କୋଉଠି ବାତ୍ୟା ଫାତ୍ୟା ଆଶଙ୍କା ହେଲେ ଯୋଉ ଆଳୁ ଦର ବଢିବ, ଅମୁକ ହବ, ସମୁକ ହବ, ଲୋକଙ୍କ ଭିତରେ ବାତ୍ୟା ଆସିବ, ବାତ୍ୟା ଆସିବ ବୋଲି ଖବର କରିଦେଲେ ଆଳୁ ବେପାରୀଙ୍କର ଯେମିତି ଇଏ ବଢେ। ଲୋକ କଥା ହଉଛି, ଆପଣ ବିଶ୍ୱାସ, ମାନେ କଥାଟା ବୁଝିବା ଦରକାର, ସପ୍ଲାଇ ଆଉ ଡିମାଣ୍ଡ, ସପ୍ଲାଇ ଡିମାଣ୍ଡ ଭିତରେ ସନ୍ତୁଳନ ରହିବା କଥା। ଆମେ କଣ କରୁ? ମନେକର ମୋର 200 ଟଙ୍କାର ଆଳୁ ଦରକାର, ମୁଁ ଏକାଥରେ 400 ଟଙ୍କାର ଆଳୁ ନେଇକିରି, ମୁଁ ଆଉ ଦୁଇ ଜଣଙ୍କର ଆଳୁ ନେଇକିରି ଘରେ ଥୋଇଦେଲି ସପ୍ତାହକ ପାଇଁ। ବୁଝିପାରୁଛନ୍ତି ତ? ତେଲ ମୋର ମନେକର ଗାଡ଼ିରେ ଦରକାର 3 ଦିନ ପାଇଁ, ମୁଁ 3 ଦିନ ପକାଏ। ମୁଁ ମୋ କଥା କହୁଛି, 3 ଦିନ ପକାଏ, 350 ଟଙ୍କାର ପକେଇଲେ 3 ଦିନ ଯାଏ। ମୁଁ ଯଦି ଏକାଥରେ କହିବି, ନାହିଁ, ଟାଙ୍କି ଫୁଲ କରିଦେବି, କାଲି ସକାଳୁ ପୁଣି ଯିବି, ଆଉ ଥରେ ଠିଆ ହେଇକି ଆଉ ଥରେ ଟାଙ୍କି, ୟା ଦ୍ୱାରା କଣ ହବ? ଏଇଟା ଗୋଟେ ପ୍ୟାନିକ, ମାନେ ଭୟ ମାନସିକତା ଆସିଯାଇଛି ଆମ ଭିତରେ, କାଲି ଆଉ ମିଳିବନି କି, ପରଦିନ ଆଉ ଗାଡ଼ି ମିଳିବ, ତେଲ ମିଳିବନି କି, ଏଇ ଯୋଉ ଭୟ, ସେଥିପାଇଁ ଲୋକଙ୍କର ଭିଡ଼। ଏ ଭିଡ଼ ସୃଷ୍ଟି କରିବାରେ ସମସ୍ତେ ଦାୟୀ ଆଜ୍ଞା। ମୁଁ କାହାକୁ ଦୋଷମୁକ୍ତ କରିବିନି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନର ଗୋଟେ ମହତ ଉଦ୍ଦେଶ୍ୟ ଥାଇପାରେ। ହେଲେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରିପ୍ରେକ୍ଷୀରେ ଯୋଉ ଯୋଉ ଦୃଶ୍ୟପଟ ସବୁ ସୃଷ୍ଟି ହେଲା, ତାକୁ ଦେଖିକିରି ସାଧାରଣ ଲୋକଟିଏ, ଜୀବନ ଜୀବିକା ପାଇଁ ବଞ୍ଚୁଥିବା ସାଧାରଣ ଲୋକଟିଏ ପ୍ୟାନିକ ହବା ଥୟ ଆବଶ୍ୟ ଆଜ୍ଞା, ନିହାତି ଯଥାର୍ଥ। ଆଉ ଆଜି ଯୋଉ ଭିଡ ଦେଖୁଛନ୍ତି, ଭମରାରେ ତେଲ ନାହିଁ, ତାଲା ପଡିଛି, ପୋଲିସ ଜଗିଛି। କାଲି ରାତିରୁ ଆପଣଙ୍କର ଯୋଉ ଏଇ ଯୋଉ ବିଜେପି ଆମର ଲୁଇସ୍ ରୋଡର ତେଲ ଟାଙ୍କିରେ 8-10 ଜଣ ପୋଲିସ ଜଗିଥିଲେ ଗୋଟେ ଟାଙ୍କିରେ। ଯଦି ତେଲ ଟାଙ୍କିରେ ପୋଲିସ ଜଗିବା ଆରମ୍ଭ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଅବସ୍ଥା ତ ଯାହା ବୁଝିପାରୁଛନ୍ତି ତ। ଇଏ ଗୋଟେ ପ୍ୟାନିକ କ୍ରିଏଟ କରିବାରେ ଆମେ ସମସ୍ତେ ସେଥିରେ ଦୋଷୀ। ଗଣମାଧ୍ୟମ ଦାୟୀ ଏଥିପାଇଁ, ସାମାଜିକ ଗଣମାଧ୍ୟମ ବି ଦାୟୀ ଏଥିପାଇଁ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟର ମହତ ଉଦ୍ଦେଶ୍ୟ ଥାଇପାରେ। ତାଙ୍କ ବକ୍ତବ୍ୟ ସେ ଭଲ କଥା ପାଇଁ କହିଛନ୍ତି, ମିତବ୍ୟୟୀ ହବା ପାଇଁ, ତେଲରେ, ଖାଦ୍ୟରେ, ବିମାନ ଭଡାରେ। କିନ୍ତୁ ତାକୁ ସବୁ ଲୋକ କିଏ କୋଉ ଭଳି ଭାବରେ ଗ୍ରହଣ କଲେ। ଆପଣଙ୍କର ନେତାମାନେ ତ ଏମିତି ମାନେ ଅଭିନୟ କଲେ ଯେମିତି ସତେ ଯେମିତି ଗୋଟେ ତୈଳ ସଙ୍କଟ। କିରେ, ଇଏ କହିବେ ମୁଁ ଚାଲି ଚାଲି ଅଫିସ ଗଲି, ସିଏ କହିଲେ ମୁଁ ଅମୁକ ଗଲି, ସିଏ ଏଇ ଯୋଉ ହଠାତ୍ ତ୍ୱରିତ ଇମ୍ପାକ୍ଟ ଗୁଡା ଯୋଉ କ୍ରିଏଟ କରେଇଲେ, ଏ ବିରୋଧୀ ଦଳ ବକ୍ତବ୍ୟ କରିକିରି ହଉ, ବୁଝିପାରୁଛନ୍ତି ତ। ତେଣୁ ଇଏ ଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱରେ ଲୋକଙ୍କୁ ରଖିଲେ ଆଜ୍ଞା। ଲୋକଙ୍କର କିଛି ଭୁଲ ନାହିଁ ଆଜ୍ଞା। କାଳେ ତେଲ ନ ମିଳିବ, ଲୋକ ବ୍ୟସ୍ତ ବିବ୍ରତ। ମୁଁ ମୋର ଛୁଆକୁ ଛାଡ଼ିବାକୁ ଟ୍ୟୁସନ ଯାଉଛି, ମୋର ସବୁଦିନ ତେଲ ଦରକାର। ମୁଁ ଛୁଆକୁ ଟ୍ୟୁସନ ଛାଡ଼ିବାକୁ ଯିବି ପାଠ ପଢିବା ପାଇଁ, ବୁଝିପାରୁଛନ୍ତି ତ। ତେଣୁ ସିଏ ବିକଳିଆ ହେଇକିରି ପକେଇବାକୁ ଆଜ୍ଞା ଯାଉଛନ୍ତି, ଆଉ କିଛି କଥା ନାହିଁ। ଏଇ ଯୋଉ କାଲି କହିଲେ ଆମ ତେଲ ସପ୍ଲାୟର ଆସୋସିଏସନ କହିଲେ ତେଲ ପର୍ଯ୍ୟାପ୍ତ ଅଛି, ଆଜି ଭାବି ଦିଅନ୍ତୁ ଶେଷ ଦିନ, ଆଜି ପରେ ଆଉ ସେ ଅବ୍ୟବସ୍ଥା ହବ ନାହିଁ, ଆଜି ପରେ ତେଲର ଅଭାବ ନାହିଁ। ଯୋଉଠି ବନ୍ଦ ହେଇଛି କାଁ ବାଁ କେତେଟା କଣ ବନ୍ଦ ହେଇଥିବ। ସେପଟେ ସପ୍ଲାଇ ସେକ୍ରେଟାରୀ କହୁଛନ୍ତି ତେଲ ପର୍ଯ୍ୟାପ୍ତ, କିଛି ଅସୁବିଧା ନାହିଁ। ଆମ ସମବାୟ ମନ୍ତ୍ରୀ କହୁଛନ୍ତି ବାଡି ପଟେ କଣ ତେଲ ଫଳୁଛି। ଇଏ ପ୍ରକାର ଯୋଉ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ପ୍ରକାର କଥା, ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା, ଗଣମାଧ୍ୟମରେ ନେତାଙ୍କର ଯୋଉ ଆଟିଟ୍ୟୁଡ, କିଏ ଚାଲିକିରି ଗଲାଣି, କିଏ ବସରେ ଗଲାଣି, କିଏ କହିଲା ମୁଁ ଇଭି ଗାଡି ବରାଦ କରିସାରିଲିଣି, ଇଏ ଯୋଉ ପ୍ରକାର ଲୋକଙ୍କ ଭିତରେ ଗୋଟେ ଭିନ୍ନ କଥା। କାରଣ ମୋଦି କହିଲା ପରେ ନେତା ଯେତେବେଳେ ଏତିକି ଆଲର୍ଟ ହେଇଗଲେଣି, ସାଧାରଣ ଜନତା ବି ଆଜ୍ଞା ଭୟ କରିବା ସ୍ୱାଭାବିକ। ମୁଁ କହୁଛି ଆମ ସମସ୍ତେ, ପ୍ରଧାନମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ ଭଲ କଥା, ସେ କିଛି ଅସୁବିଧା ନାହିଁ। ଆମେ ତେଲ କମ ବ୍ୟବହାର କରିବା। କୋଉ ଲୋକଟା ଆଜ୍ଞା, ହାତରୁ ରୋଜଗାର କରୁଥିବା ଲୋକ କେବେ ବି ତେଲ ମିତ ଅପବ୍ୟୟ କରେ ନାହିଁ। ଦାୟୀ ଏଇ ଯୋଉ ବ୍ୟବସ୍ଥା ପାଇଁ, ଶୁଣନ୍ତୁ, ଯୁଦ୍ଧକାଳୀନ ପରିସ୍ଥିତି ପାଇଁ ନିହାତି ଭାବରେ ଆମର ଗୋଟେ ତେଲ ସପ୍ଲାଇର କ୍ରଞ୍ଚ ହେଇଛି, ଟିକେ କମିଛି, ଅସ୍ୱାଭାବିକ ହେଇଛି। ସ୍ୱାଭାବିକ ଅବସ୍ଥାଟା ଯୋଉ ଥିଲା ଆଗରୁ ଚାଲୁଥିଲା ନିୟମିତ, ଅସ୍ୱାଭାବିକ ହେଇଛି, ଏଇଟା ସତ୍ୟ ମାନିବାକୁ ପଡିବ। ହୁଏତ ଆମର ପରିଚାଳନାଗତ ତ୍ରୁଟି ହଉ ବା ଚତୁରତା ଜନିତ ଆମେ ତାକୁ ଲୁଚେଇକିରି ରଖିଥିବା ଘଟଣା ପାଇଁ ହଉ, ଏବେ ସେ ପରିସ୍ଥିତିଟା ଟିକେ ଟିକେ ନିହାତି ଭାବରେ ସରକାର ଭାବୁଛନ୍ତି ଯେ ଆଗକୁ ତିକ୍ତ ପରିସ୍ଥିତି, ଗୋଟେ ଭାରି ଭିନ୍ନ ପରିସ୍ଥିତି ସୃଷ୍ଟି ହବ। 2-3 ମାସ ଆଗରୁ ମାର୍ଚ୍ଚ ଏପ୍ରିଲ ଏଇ ଅବସ୍ଥାଟା ଆଜ୍ଞା ଆଜିର ନୁହେଁ। ଆଜି ଯୋଉ ଅବସ୍ଥାଟା କହୁଛନ୍ତି, ପ୍ରଧାନମନ୍ତ୍ରୀ କହିଲା ପରେ 4 ଦିନ ଭିତରେ ହଠାତ୍ ଗୋଟେ ଚାରିଆଡେ ଦେଶବ୍ୟାପୀ ଗୋଟେ ସୃଷ୍ଟି ହେଇଯାଇଛି, ସେଇଟା ଆଜିର ସମସ୍ୟା ନୁହେଁ। ମାର୍ଚ୍ଚ ମାସରୁ ତେଲ, ହଁ, ତେଲ ସ୍ୱାଭାବିକ ଅବସ୍ଥାରେ ତେଲ ବଢିଥିଲେ କେହି କିଛି ବି ଭାବିନଥାନ୍ତେ। ତେଲ ତ ଦର ବଢୁଛି ଆଉ 103ରେ, 101ରେ ପହଞ୍ଚିଥିଲା, ଏବେ 104 ଆଜି ହେଲା, 104 ଟଙ୍କା 18 ପଇସା ନା କେତେ। ହଁ, ତେଲ ତ ବଢୁଛି। ଏମିତି ବଢିଥିଲେ କେହି ଅସ୍ୱାଭାବିକ ଭାବିନଥାନ୍ତେ। ବାହାର ଯୋଉ ଅସୁବିଧା ହେଇଛି, ତେଲ ବଢିଛି। ଆପଣ ଗୋଟେ ବାର୍ତ୍ତା ଦେଲେ, ତେଲ ସଙ୍କଟର ଗୋଟେ ବାର୍ତ୍ତା, ପରୋକ୍ଷ ବାର୍ତ୍ତା ଦେଇଦେଲେ। ଆପଣଙ୍କର ନେତା, ଆପଣଙ୍କ ଅନୁଗତ ମାନେ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଦେଖେଇଲେ, ବିରୋଧୀ ଦଳ ଯୋଉଭଳି ଭାବରେ ତାକୁ ଅବତାରଣା କଲା, ସୋସିଆଲ ମିଡିଆରେ ଯୋଉଭଳି ଭାବରେ ଅବତାରଣା କରାଗଲା, ସାଧାରଣ ଲୋକଙ୍କୁ ଗୋଟେ ଆତଙ୍କିତ ପରିବେଶ ଭିତରେ ରଖି ଦିଆଗଲା। ତେଣୁ ଏଇ ଜିନିଷଟାକୁ ଚତୁରତାର ସହିତ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକିରି କରିବାର ଥିଲା। ତେଲ ଦର ଯଦି ଖାଲିରେ 4 ଟଙ୍କା ବଢିଥାନ୍ତା, କେହି ଆଜ୍ଞା କିଛି ଭାବିନଥାନ୍ତେ। ଲୋକ ଏବେ ବଢିଲା ବି ତେଲ ଦର ଭାବୁଛନ୍ତି କାଳେ ସତରେ ତେଲ କମିଯିବ କି, କାଳେ ଆଉ ମିଳିବନି କି। ତେଣୁ ସେ ଆତଙ୍କଟା, ଭୟଟା ଲୋକଙ୍କ ଭିତରେ ରହୁଛି। ଲୋକଙ୍କୁ ଦାୟୀ କରିକିରି କିଛି ଲାଭ ନାହିଁ ଆଜ୍ଞା। ସମସ୍ତଙ୍କର ଜୀବନ ଜୀବିକା ଅଛି। ମୁଁ ମୋର ଛୁଆ ଟିକେ ଟ୍ୟୁସନ ନେଇକି ଯାଉଛି, ସିଏ ତାର ଆଳୁ ପରିବା ଗଣ୍ଡେ ନେଇକିରି ଗୋଟେ ବେପାର କରୁଛି, ସମସ୍ତଙ୍କର ତେଲ ଟିକେ ଦରକାର ଆଜ୍ଞା। ଯେତେବେଳେ ଆମେ ମନ୍ତ୍ରୀମାନେ ଚାଲି ଚାଲି ଯାଉଛୁ ଅଫିସ, ଆମେ ମନ୍ତ୍ରୀମାନେ ଇଭି ଗାଡି ଧରିକି ବୁଲୁଛୁ, ଆମେ ମିଡିଆରେ ଭିନ୍ନ ଭିନ୍ନ ବୟାନ ଦଉଛୁ, ଲୋକ ଆତଙ୍କିତ ହେବା ସ୍ୱାଭାବିକ। ଲୋକଙ୍କୁ ଦୋଷ ଦେଇକିରି କିଛି ଲାଭ ନାହିଁ ଆଜ୍ଞା। ବାତ୍ୟା ସମୟରେ ଆଳୁ ପାଇଁ ଯେମିତି ଆଳୁ ପିଆଜ ପାଇଁ ଲୋକ ଆତଙ୍କିତ ହେଇଯାଆନ୍ତି ଗଣମାଧ୍ୟମରେ ପ୍ରଚାର ହେଲେ, ସେମିତି ତେଲ ଏଇ ଯୋଉ ବାର୍ତ୍ତା ପରିପ୍ରେକ୍ଷୀରେ ଲୋକମାନେ ଆତଙ୍କିତ ହେବା ସ୍ୱାଭାବିକ। ଏଇ ଯୋଉ ଭିଡଟା ଏମିତି ରହିବା ସ୍ୱାଭାବିକ। ୟାକୁ କମେଇବା ପାଇଁ ଶେଷକୁ ବର୍ତ୍ତମାନ ପ୍ରତି ଟାଙ୍କିରେ 7 8 ଜଣ 5 ଜଣ ପୋଲିସ ଠିଆ ହେବାକୁ ପଡୁଛି। ତେଣୁ ସରକାରଙ୍କୁ ଅନୁରୋଧ, ଗୋଟେ ସ୍ପଷ୍ଟ ବାର୍ତ୍ତା ଦିଅନ୍ତୁ ଲୋକଙ୍କୁ। କାଲି ତ ଅବଶ୍ୟ ସରକାର ଦେଇଛନ୍ତି, ସରକାର ଦିଅନ୍ତୁ ଯେ ତେଲର କୌଣସି ସେମିତି କିଛି ଏତେଟା ଉତ୍କଟ ପରିସ୍ଥିତି ସୃଷ୍ଟି ହେଇନାହିଁ। ତେଲ ସପ୍ଲାଇ, ସେ ବିଶ୍ୱାସଟା ଦିଅନ୍ତୁ ଲୋକଙ୍କୁ ଯେ ତେଲ ସପ୍ଲାଇ ନିୟମିତ ହବ। ଯୋଉ ଟାଙ୍କିରେ ତେଲ ପହଞ୍ଚୁନି ସେଇ ଟାଙ୍କିରେ ତେଲ ପହଞ୍ଚିଲେ ଲୋକଙ୍କର ବିଶ୍ୱାସ ବି ଆସିବ, ଆଉ ଲୋକ ଏଭଳି ଆତଙ୍କିତ ହେବେ ନାହିଁ। ଲୋକଙ୍କୁ ଏଭଳି ଆତଙ୍କିତ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯାହା ପଦକ୍ଷେପ ଦରକାର, ଖାଲି ପୋଲିସ ଠିଆ କରିଦେଲେ ହବନି। ଆମକୁ ଆଜି ତ ସେ ଅଏଲ କମ୍ପାନୀ ବାଲା ଆଜି ପ୍ରେସ ମିଟ୍ ଡାକିଛନ୍ତି 4:30ରେ। ସେମାନେ କଣ ଦଉଛନ୍ତି ସେମାନଙ୍କର ଆଜି ଦେଖିବା। ତାପରେ ରାଜ୍ୟ ସରକାର ତାକୁ ହିଁ ନେଇକିରି ରାଜ୍ୟବାସୀଙ୍କର ବିଶ୍ୱାସ ଅର୍ଜିଲା ଭଳି କିଛି ଗୋଟେ ପଦକ୍ଷେପ ବା ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦିଅନ୍ତୁ।